ଗୋଟିଏ ଘରର ଛାତ ତଳେ ଜଣେ ମା ଓ ଝିଅ। କିନ୍ତୁ ଝିଅ ତା ମାକୁ କେବଳ ଘୃଣା କରେ। ରିୟାକୁ ଲାଗୁଥିଲା ମା ବାପାଙ୍କୁ ଛାଡ଼ି ଦେଇଛନ୍ତି। ତୁମେ ମୋ ବାପାକୁ ଛାଡି ଦେଇଛ ନା? ସେଇଥିପାଇଁ ମୁଁ ତୁମକୁ ଘୃଣା କରେ। ରିୟା, କଣ ମୁଁ ଏମିତି କଣ କହୁଛୁ? ମା ରିୟାର ପ୍ରତ୍ୟେକ କଥା ଚୁପଚାପ ସହିଯାଆନ୍ତି। ଆଖିରେ ଲୁହ, କିନ୍ତୁ ଓଠରେ ନୀରବତା। ରିୟାର ବାପା ଗୋଟେ ଗୁରୁତର ରୋଗ ସହ ଲଢୁଥିଲେ। ଚିକିତ୍ସା ଚାଲିଥିଲା, କିନ୍ତୁ ହୃଦୟରେ କଥାକୁ ଲୁଚେଇ ରଖାଯାଇଥିଲା, କାରଣ କିଛି ସତ୍ୟ ଝିଅମାନଙ୍କୁ ଲୁଚେଇ ରଖିବାକୁ ପଡେ। କିନ୍ତୁ ହଠାତ୍ ଦିନେ ଖବର ଆସେ, ବାପା ଆଉ ଏ ଦୁନିଆରେ ନାହାନ୍ତି। ଏ ସବୁ କିଛି ତୁମର ଦୋଷ, ଝିଅ ରିୟା। ମୁଁ ଅଛି ନା ତୋ ପାଖରେ। ଯେତେବେଳେ ମା ରିୟାକୁ ସମ୍ଭାଳିବାକୁ ଯାଏ, ସେତେବେଳେ ରିୟା ମାକୁ ଧକ୍କା ଦେଇଦିଏ ଆଉ କହେ, ମୋ ଠାରୁ ଦୂରେ ରୁହ। ତୁମେ ମୋ ମା ନୁହେଁ। ଦିନେ ରିୟାକୁ ବାପାଙ୍କ ପୁରୁଣା ଡାଏରୀ ମିଳେ। ସେ ଡାଏରୀରେ ପ୍ରତ୍ୟେକ ପୃଷ୍ଠାରେ କେବଳ ଗୋଟିଏ ନାଁ, ସୀମା। ସେ ଡାଏରୀରେ ଲେଖା ଥିଲା, "ସୀମା, ତମେ ବହୁତ ଶକ୍ତିଶାଳୀ ଓ ସବୁଠାରୁ ଭଲ ମା। ମୋ ରୋଗର ସତ୍ୟ ଜାଣି ରିୟା ଭାଙ୍ଗି ନ ଯାଉ, ସେଇଥିପାଇଁ ଏହି ସତ୍ୟ ତାଠାରୁ ଲୁଚେଇ ରଖିବ।" ରିୟା ଦୌଡ଼ି ଦୌଡ଼ି ମାଙ୍କ ପାଖକୁ ଯାଏ। ମା, ମତେ କ୍ଷମା କର। ମୁଁ ତୁମକୁ ବହୁତ ଦୁଃଖ ଦେଇଛି। ତୁ ଖୁସିରେ ରହିବୁ, ମୁଁ ସେଇଟା ଚାହୁଁଥିଲି, ଝିଅ। ଏବେ ରିୟା ବୁଝିପାରିଛି, ମା ହେଉଛନ୍ତି ଏ ଦୁନିଆର ସବୁଠାରୁ ବଡ଼ ଶକ୍ତି। ଯଦି ଆପଣ ମାଙ୍କର ମୂଲ୍ୟ ବୁଝନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ଭିଡିଓକୁ ସେୟାର କର। ଜୟ ଜଗନ୍ନାଥ।